ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ସୀତା ହାଁସଦା ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକରେ ଥିବା ହାତୀକୋଟ ଗ୍ରାମରେ ତାଙ୍କ ଘର। ପରିବାର କହିଲେ 2 ଝିଅ, ଗୋଟେ ପୁଅ ଓ ସ୍ୱାମୀ। 2023 ମସିହା ଝଡ଼ ତୋଫାନରେ ନୂଆଣିଆ ଚାଳ ଘରଟି ଭାଙ୍ଗି ଯାଇଥିଲା। ପାଲ ତଳେ ଦିନ ବିତାଉଥିଲେ ସୀତାଙ୍କ ପରିବାର। ବାତ୍ୟାରେ ଆମ ଘର ଭାଙ୍ଗି ଯାଇଥିଲା। ଏବେ ଆମେ ଜରି ଖାଞ୍ଚିକି ରହୁଛୁ। ତେବେ ଏହି ନିରାଶ୍ରୟ ପରିବାରଙ୍କ ପାଇଁ ସାହା ଭରସା ସାଜିଛନ୍ତି ଆମ ସରକାର। ସରକାର ଆମକୁ ଅନ୍ତତଃ ଗୃହ ଦେଇଛନ୍ତି ଓ ଆମେ ବହୁତ ଖୁସି। ମୋରଡ଼ା ବ୍ଲକ ଅନ୍ତର୍ଗତ ହଳଦୀପାଳ ପଞ୍ଚାୟତରେ ଥିବା ସମାହିଡି ଗ୍ରାମରେ ଲୋଧା ସମ୍ପ୍ରଦାୟର ପୁନିଆ ପରମାଣିକ। ରୋଜଗାର କହିଲେ ଦିନ ମଜୁରୀ ଓ ଚାଷ କାମ। ପରିବାର ପ୍ରତିପୋଷଣ କରନ୍ତି ଏହି କାମ କରି। ମାଟି ଘରଟିଏ ସାହାରା ସାଜିଥିଲା ପରିବାରର। ଜଙ୍ଗଲୀ ଜୀବଜନ୍ତୁ ଭୟରେ ରାତି ବିତୁଥିଲା କଚ୍ଚା ଘରେ। କିନ୍ତୁ ଏବେ ଆମ ସରକାର ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନରୁ ଗୃହ। ସେହିଭଳି ସମାଇଡି ଗ୍ରାମରେ ରହନ୍ତି ରୀତା ଭକ୍ତା। ଜଙ୍ଗଲଜାତ ଦ୍ରବ୍ୟ ବିକି ପରିବାର ପ୍ରତିପୋଷଣ କରନ୍ତି। ହାତୀ ଭୟରେ ମାଟି ଘରେ ରହିବା କଷ୍ଟକର ହୋଇପଡ଼ିଥିଲା। ଏବେ ଆମ ସରକାର ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନରୁ ଗୃହ। ନମସ୍କାର। ଓଡ଼ିଶା ସରକାରଙ୍କ ଦ୍ୱାରା ଅନ୍ତର୍ଦୟ ଗୃହ ଯୋଜନା, PM ଜନମନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୟୂରଭଞ୍ଜ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଛୁ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ଥିବା ବିଭିନ୍ନ ବର୍ଗର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ବାସଗୃହ ଯୋଗାଇ ଦେବାରେ ସଫଳ ଭୂମିକା ଗ୍ରହଣ କରିଛୁ। ଆମ ଲକ୍ଷ୍ୟ କୌଣସି ଯୋଗ୍ୟ ହିତାଧିକାରୀ କଚ୍ଚା ଘରେ ରହିବେ ନାହିଁ। ପୂରଣ ହେବ ପକ୍କା ଘରର ଆଶା, ବିକଶିତ ହେବ ଆମ ଓଡ଼ିଶା। ଧନ୍ୟବାଦ।